ଆକ୍ଚୁଆଲି ଯାତ୍ରା ଆମର କାର୍ତ୍ତିକ ମାସରେ ଆରମ୍ଭ ହୁଏ, କୁମାର ପୂର୍ଣ୍ଣିମାର ଦୁଇ ଚାରି ଦିନ ପରେ ଶୁଭଦିନ ଦେଖିକି। ବେଳେବେଳେ ମାର୍ଗଶୀର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଯାତ୍ରା ଗଡ଼ିଯାଏ, କାହିଁକିନା ଶୁଭଦିନ ଦେଖିକିରି ବିସର୍ଜନ ଆଉ ଆବାହନ ଦିନଟା ସ୍ଥିର ହୁଏ, ସେଇ ଭିତରେ ଯାତ୍ରା ଚାଲେ। ଏହାର ଐତିହ୍ୟ ତ ବିଶେଷ କିଛି ଆମ ପାଖରେ ପୂର୍ବରୁ 76 ମସିହାରେ ମଝିରେ 27 ବର୍ଷ ଯାତ୍ରା ବନ୍ଦ ହୋଇଯାଇଥିଲା, 1948 ମସିହାରୁ 1976 ମସିହା ପର୍ଯ୍ୟନ୍ତ। 76 ମସିହା ସମୟରେ ସେ ସମୟରେ ଯେତିକି ଲୋକ ବଞ୍ଚିଥିଲେ ସେମାନଙ୍କୁ ଯାହା ଜାଣିବା କଥା ଯେ 1942 ପୂର୍ବରୁ କେବେ ହେଇଛି ଜଣା ନାହିଁ, କିନ୍ତୁ ଆମ ପାଖରେ ଯେଉଁ ରେକର୍ଡ଼ ଅଛି, ଯାତ୍ରା ଖର୍ଚ୍ଚର ରେକର୍ଡ଼ ଅଛି, 1942 ମସିହାରୁ ଅଛି, 42ର ଅଛି, 48ର ଅଛି, ଦୁଇଟା ଇୟର୍ର। 1942ରେ ଏ ଅଞ୍ଚଳରେ ମହାମାରୀ ବ୍ୟାପିଥିଲା, ସେ ଠାକୁରାଣୀଙ୍କ ଯାତ୍ରା କରିବା ପରେ ମହାମାରୀ ଏ ଯେଉଁ ମହାମାରୀ ଥମିଗଲା ବୋଲିକିରି ଲୋକଙ୍କର ବିଶ୍ୱାସ ଅଛି। କିନ୍ତୁ 48 ମସିହାରେ ବଜାର ସାହି ଆଉ ଗୋଟେ କୋଲସରା ବାଡ଼, ପାଟନା ବାଡ଼ ହେଇକିରି ଦୁଇ ଭାଗ ବିଭକ୍ତ ହୋଇଥିଲା। ଏଇ ଯେଉଁ ଦେଖୁଛନ୍ତି ରାସ୍ତାଟା ଧମକଟାଇରୁ 20 ଫୁଟ ଦୂରରେ, ସେଇଟା ଆକ୍ଚୁଆଲି ସନ୍ଧିସ୍ଥଳ ଥିଲା, କିନ୍ତୁ ପଥର ମରବ ହେଲା, ସେଇଠୁ ବନ୍ଦ ହୋଇଯାଇଥିଲା, ବିସର୍ଜନ କରିଦେଇଥିଲେ ବଳଭଦ୍ର ପଟ୍ଟନା ବୋଲି ଜଣେଥିଲେ। ଆଉ 76 ମସିହାରେ ଆଉ ଥରେ ଏଗେନ୍ ଯାତ୍ରା ଆରମ୍ଭ ହୋଇଛି, ଲୋକଙ୍କର ଉତ୍ସାହ ଅଛି, ଡେରାମାନଙ୍କର ଗାଁର ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଆପଣ ଲକ୍ଷ୍ୟ କରିବେ 76 ମସିହାରୁ ଏ ପର୍ଯ୍ୟନ୍ତ ପୋଲସରା ଯାତ୍ରାରେ କୌଣସି ପ୍ରକାର ଗୋଟିଏ ବିଶୃଙ୍ଖଳା ହେଇନି କି ପୋଲିସ ପାଖକୁ ଖବରଟିଏ ଯାଇନି, ଯାହା ହେଉଛି ଯାତ୍ରା କମିଟି ଭିତରେ ସମାଧାନ ହୋଇଯାଉଛି। କମିଟି ପକ୍ଷରୁ ଭିଡ଼ ଆକ୍ଚୁଆଲି କିଏ ସମ୍ଭାଳୁଛି ବୋଲି ମୁଁ କହିପାରିବିନି, କିନ୍ତୁ ମୁଁ କହିବି ଯେ ଗୌରିଆମା ହିଁ ସମ୍ଭାଳୁଛନ୍ତି ଏଇଟାକୁ, କାହିଁକିନା କମିଟି ପକ୍ଷରୁ ତ ଯାହା ପଦକ୍ଷେପ ନେବା କଥା ନିଆଯାଉଛି, ଭଲ୍ୟୁଣ୍ଟିୟର୍ସ ଦିଆଯାଉଛି, ଯେ ପ୍ରତି ସାହିରୁ 5 ଜଣ ମାନେ ଭଲ୍ୟୁଣ୍ଟିୟର୍ ଅଛନ୍ତି, 60 300 ଭଲ୍ୟୁଣ୍ଟିୟର୍ ମାନେ ସହଯୋଗୀ କମିଟି ଅଛନ୍ତି, ପ୍ଲସ୍ ଯାତ୍ରା କମିଟିର ବି 30 ମେମ୍ବର ଅଛନ୍ତି, ପ୍ଲସ୍ ଅଲଗା ଭଲ୍ୟୁଣ୍ଟିୟର୍ମାନଙ୍କୁ ବି କଲେଜରୁ ସ୍କୁଲରୁ ଆମେ ଭଲ୍ୟୁଣ୍ଟିୟର୍ସ NCC ପିଲାଙ୍କୁ ସ୍କାଉଟ୍ ପିଲାଙ୍କୁ ଭଲ୍ୟୁଣ୍ଟିୟର୍ ଭାବରେ ନେଉଛୁ। ଆଉ ଯାତ୍ରା ଗହଳିଟା ତ ଗାଁ ଏଣ୍ଟାୟାର୍ ପୋଲସରା 30,000 ବାସିନ୍ଦା ବସନ୍ତି, ସାହି ପଡ଼ିଶାରୁ ବି ଲୋକ ଆସନ୍ତି, କିନ୍ତୁ ଶେଷ 2-3 ଦିନ ବହୁତ ଗହଳି ହୁଏ, ଆଉ ସେ ଭିଡ଼ ବି ଏତେ ଦିନ ଭିତରେ କାହିଁ କିଛି କେବେ ଅସୁବିଧା ହେଇନି। ତା'ପରେ ପୋଲସରାର ଗୋଟିଏ ସୁବିଧା ହେଲା କ'ଣ, ଚାରିଆଡ଼େ ଫାଙ୍କା, ଯେଉଁ ପକେଟକୁ ଧରିକିରି ଯେହେତୁ ଯାତ୍ରା ହେଉନି ବୈରାଣୀ ପରେ ବା ବ୍ରହ୍ମପୁର ପରେ, ତେଣୁ ଭିଡ଼ ଅଧିକ ହେଲେ ମଧ୍ୟ ଚାରିଆଡ଼େ ଖେଳେ ହେଇକି ରହୁଥିବାରୁ ଭିଡ଼ର ପ୍ରଭାବଟା ପାଇଁ ଅସୁବିଧା କିଛି ହେଉଛି। ଏ ଯାତ୍ରା ଦୀର୍ଘ 1 ମାସ ଧରି ଚାଲିବ, ଗତ 14 ଆରମ୍ଭ ହେଲା, 13 ବିସର୍ଜନ ହେବ, ଆଉ 7 ବର୍ଷ ପରେ ଯାତ୍ରା ହେଉଛି। ଯାତ୍ରାର ଅବଧି ଥିଲା 5 ବର୍ଷ, ମଝିରେ 3 ବର୍ଷ ଗ୍ୟାପ୍ ଏବଂ 2 ବର୍ଷ 16 ହେଇଥିଲା, 17, 18, 19 ବନ୍ଦ ଥିଲା, 20 ବନ୍ଦ ଥିଲା, 21, 22 କରୋନା ଯୋଗେ ବନ୍ଦ ହେଲା। ବର୍ତ୍ତମାନ ଏ ଯାତ୍ରା 7 ବର୍ଷ ପରେ ହେଉଛି, ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଆଗ୍ରହ ଉଦ୍ଦୀପନା ରହିଛି, ଆଉ ସମସ୍ତ ପୋଲସରା ଜନତା ଏବଂ ଏହି ପାଖାପାଖି ଅଫସଲ ଅଞ୍ଚଳର ବା ଦୂରଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ମାଆଙ୍କ ପାଖରେ ମାନସିକ ରଖି ସେମାନେ ଆନନ୍ଦର ସହକାରେ ଆସି ମାଆଙ୍କ ପାଖରେ ମାନସିକ ପୂରଣ କରି ଯାଉଛନ୍ତି। ଏବଂ ପ୍ରଶାସନ ସାଙ୍ଗରେ ଆମେ ପ୍ରଥମେ ଗତ 7 ତାରିଖରେ ଗୋଟେ ମିଟିଂ କରିଥିଲୁ, କମିଟି ଆଉ ପ୍ରଶାସନ, ପ୍ରଶାସନର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ ଏବଂ ସମ୍ପୂର୍ଣ୍ଣ ସହଯୋଗରେ ସେମାନଙ୍କର ଆମର ଯାତ୍ରା ଚାଲି ଆସିଛି, ଏବଂ କମିଟି ସମ୍ପୂର୍ଣ୍ଣ ସହଯୋଗ କରୁଛି, ଗାଁବାସୀଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ। ଓଡ଼ିଆ ଯାତ୍ରା 5 ବର୍ଷରେ ଥରେ ହୁଏ, 5 ବର୍ଷ ଭିତରେ ମଝିରେ 3 ବର୍ଷ ଛାଡ଼ଯାଏ। ଏହି ଯାତ୍ରା ପ୍ରକୃତରେ ଭାଇଚାରାର ଯାତ୍ରା, ଏବଂ ମାଆଙ୍କୁ ଆମେ ନିମନ୍ତ୍ରଣ କରି ଆଣୁ, ମା ମାନେ ସ୍ୱର୍ଣ୍ଣକାର ଘରେ ଜନ୍ମ ନିଅନ୍ତି, ମୂର୍ତ୍ତି ନିର୍ମାଣ ହୁଏ, ମୃଣ୍ମୟୀ ମୂର୍ତ୍ତି ବୃଷଭାରୂଢ଼ ଶିବ ପାର୍ବତୀ, ତାକୁ ଡେରା ସମ୍ପ୍ରଦାୟ ଯାହାକୁ ଆମେ ଦେବାଙ୍ଗୁଲ ସମ୍ପ୍ରଦାୟ କହୁ, ସେମାନେ ମାଆଙ୍କର ସେବାୟତ ରୂପେ କାମ କରନ୍ତି, ମାଆଙ୍କର ପୂଜାର୍ଚ୍ଚନା ନିତ୍ୟ ନୈମିତିକ ଭାବେ ଚାଲେ, ବହୁ ପ୍ରବଳ ଭିଡ଼ ହେଉଛି ସନ୍ଧ୍ୟାବେଳେ। ମାଆଙ୍କର ଯେତେବେଳେ ଗ୍ରାମ ଭ୍ରମଣୀ ହୁଏ ସେତେବେଳେ ମାଆଙ୍କର ମାନେ ବିଜେ କରିବା ସମୟରେ ବହୁ ନାରୀ ଭକ୍ତ ବିଶେଷ କରି ମାନେ ପ୍ରତିଦିନ ପ୍ରାୟ 500-1,000 ପର୍ଯ୍ୟନ୍ତ ନାରୀ ମାଆଙ୍କ ପଛେ ପଛେ ଯାଆନ୍ତି, ଏବଂ ପୁରୁଷ ଭକ୍ତମାନଙ୍କର ତ ମାନେ ବହୁ ସଂଖ୍ୟାରେ, ଯାହାକି ଆମେ କଳ୍ପନା କରିପାରିବାନି। ଯାତ୍ରା ଉଦ୍ଯାପିତ ହେବ 13 ତାରିଖରେ, 11-12 ଆମର ହେଉଛି ଶେଷ ଯାତ୍ରା, 12ରେ ମାଆଙ୍କର ଉଦ୍ଯାପନ ଉତ୍ସବ ସମାହିତ ହେବ।